देशर 30 जन मुख्यमंत्री मध्यरु 29 जन कोटिपति देशर धनी मुख्यमंत्री मानक मध्यरे तृतीय स्थान रे अछंती मुख्यमंत्री नवीन पटनायक तालिकार प्रथम स्थान रे अछंती आंध्र मुख्यमंत्री जगन मोहन रेड्डी आंध्र मुख्यमंत्री संपत्ति तालिकार परिमाण 510 कोटी टंका देशर द्वितीय धनी मुख्यमंत्री होछंती अरुणाचल प्रदेश सीएम पेमा गांडू ତାଙ୍କ ସମ୍ପତ୍ତିର ପରିମାଣ 63 କୋଟି ଟଙ୍କା ତୃତୀୟ ସ୍ଥାନରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନଙ୍କ ସମ୍ପତ୍ତିର ପରିମାଣ 63 କୋଟି ଟଙ୍କା ତେବେ ମୁଖ୍ୟମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକାର ସବୁଠୁ ତଳେ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମମତା ବାନାର୍ଜୀଙ୍କ ସମ୍ପତ୍ତିର ପରିମାଣ 30 ଲକ୍ଷ ଟଙ୍କା ସେହିପରି ଏଡିଆ ରିପୋର୍ଟରେ ଦର୍ଶାଯାଇଛି ଯେ ଦେଶର 13 ଜଣ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧିକ ମାମଲା ରହିଛି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନାଁରେ ସର୍ବାଧିକ ମାମଲା ରହିଛି କେସିଆର୍ଙ୍କ ନାଁରେ ସର୍ବାଧିକ 64ଟି କେସ୍ ଥିବା ଏଡିଆ ରିପୋର୍ଟରେ ଦର୍ଶାଯାଇଛି।